ଯେଉଁମାନେ ଇଲେକ୍ଟ୍ରୋ ପଜିଟିଭ୍ ମେଟାଲ ମାନେ ଦ ଅକ୍ସାଇଡ୍ସ ଅଫ୍ ଦି ଇଲେକ୍ଟ୍ରୋ ପଜିଟିଭ୍ ମେଟାଲ୍ସ ଆର୍ ପ୍ରଡ୍ୟୁସ୍ ବାଇ ଷ୍ଟ୍ରଙ୍ଗଲି ହିଟେଡ଼୍ ମାନେ ଯେଉଁ ମେଟାଲ୍ସ ମାନେ କ'ଣ ଇଲେକ୍ଟ୍ରୋ ପଜିଟିଭ୍ ମେଟାଲ୍ସ କେଉଁମାନେ ହେବେ ପିଲେ, ଯେଉଁମାନେ ଅକ୍ସାଇଡ଼୍ ଫର୍ମରେ ରହିଥିବେ, ସେମାନଙ୍କୁ ଯଦି ଆମେ ଏକ୍ସେସ୍ ଅଫ୍ ଅ ଷ୍ଟ୍ରଙ୍ଗ ବା ଗ୍ୟାସ୍ ଷ୍ଟ୍ରଙ୍ଗଲି ହିଟ୍ କରିବାରୁ, କାହା ସହିତ ଷ୍ଟ୍ରଙ୍ଗଲି ହିଟ୍ କରିବା, କକ୍ ବା ଚାର୍କଲ୍ ସହିତ, ଦେଖ ଦେଇଛି ଲେଡ୍ ଅକ୍ସାଇଡ଼୍ ସହିତ କାର୍ବନ୍ ହେଲେ ଲେଡ୍ ଆଉ କାର୍ବନ୍ ମନୋଅକ୍ସାଇଡ଼୍, ଲେଡ୍ ଅକ୍ସାଇଡ଼୍ ସହିତ କାର୍ବନ୍ ମନୋଅକ୍ସାଇଡ଼୍ ଲେଡ୍ ଆଉ କାର୍ବନ୍ ଡାଇଅକ୍ସାଇଡ଼୍। ଦ କାର୍ବନ୍ ରିଡକ୍ସନ୍ ପ୍ରୋସେସ୍ ଇଜ୍ ୟୁଜୁଆଲି କ୍ୟାରିଡ଼୍ ଆଉଟ୍ ଇନ୍ ଏ ବ୍ଲାଷ୍ଟ ଫର୍ନେସ୍। ବୁଝିପାରୁଛ, କାର୍ବନ୍ ରିଡକ୍ସନ୍ ପ୍ରୋସେସ୍ରେ ପୁଣି କାର୍ବନ୍ ରିଡକ୍ସନ୍ ପ୍ରୋସେସ୍ ଇଜ୍ ୟୁଜୁଆଲି ସାଧାରଣତଃ କ୍ୟାରିଡ଼୍ ଆଉଟ୍ ଆମେ କେଉଁଠି କରିପାରିବା, ଇନ୍ ଏ ବ୍ଲାଷ୍ଟ ଫର୍ନେସ୍ରେ। ବ୍ଲାଷ୍ଟ ଫର୍ନେସ୍ ମାନେ କ'ଣ ସାର୍? ଦେଖ, ରିଭର୍ଭେରେଟାରୀ ଫର୍ନେସ୍ ଠାରୁ ବି ବ୍ଲାଷ୍ଟ ଫର୍ନେସ୍ ବେଶୀ ହିଟ୍ ଥାଏ, ମାନେ ବେଶୀ କାମ କରେ। କ'ଣ ପାଇଁ ସାର୍ ବେଶୀ କାମ କରେ? କାହିଁକି କାର୍ବନ୍ ରିଡକ୍ସନ୍ ପ୍ରୋସେସ୍ରେ ଆମେ କ'ଣ କରୁ ନା, ଯେଉଁମାନେ ଲେସ୍ ଇଲେକ୍ଟ୍ରୋ ପଜିଟିଭ୍ ମେଟାଲ୍ସମାନଙ୍କୁ ଷ୍ଟ୍ରଙ୍ଗଲି ହିଟ୍ କରୁଛୁ ବୋଲି, ପୁଣି ସେଇଭଳିଆ ଇନ୍ଷ୍ଟ୍ରୁମେଣ୍ଟ ଦରକାର। ପିଲେ ଗୋଟେ ରୁମ୍ରେ 10ଟା ପିଲାକୁ ବସିବା ପାଇଁ 10ଟା ପିଲାକୁ ବସିଲା ଭଳିଆ ରୁମ୍ ଦରକାର। ଯଦି ଗୋଟେ ରୁମ୍କୁ 30ଟା ପିଲା ବସିବା ପାଇଁ 30ଟା ପିଲା ବସିଲା ଭଳିଆ ଗୋଟେ ରୁମ୍ ଦରକାର, ହଁ ନା ନାହିଁ? ଯେଉଁଠି ଯେତେ ଜାଗା ଧରିବ ସେଇଠି ସେତେ ୟୁନିଟ୍ସ, ସରି, ସେତେ ଷ୍ଟୁଡ଼େଣ୍ଟସ୍ମାନେ ବସିପାରିବେ। କମ୍ ଜାଗାରେ ବେଶୀ ଷ୍ଟୁଡ଼େଣ୍ଟସ୍କୁ ନେଇ ଭର୍ତ୍ତି କରିବା ବଲେ ହେବ କି? ସେମିତି ଏଇଟା ବି ତ ବ୍ଲାଷ୍ଟ ଫର୍ନେସ୍ ମାନେ କ'ଣ ଜାଣ? ବ୍ଲାଷ୍ଟ ଫର୍ନେସ୍ ଇଜ୍ ଏ ୱାନ୍ ଟାଇପ୍ ଅଫ୍ ଇନ୍ଷ୍ଟ୍ରୁମେଣ୍ଟେସନ୍ ଟୁ ରିମୁଭ୍ ଦ ଇମ୍ପ୍ୟୁରିଟିଜ୍ ଫ୍ରମ୍ ଦି ଅର୍ କନ୍ସେଣ୍ଟ୍ରେଟେଡ଼୍ ଅର୍ ଠାରୁ ଇମ୍ପ୍ୟୁରିଟିଜ୍କୁ ରିମୁଭ୍ କରିବାର ଗୋଟେ ଇନ୍ଷ୍ଟ୍ରୁମେଣ୍ଟର ନାଁ ହେଉଛି ବୋଲି ବ୍ଲାଷ୍ଟ ଫର୍ନେସ୍। ମନେ ରଖ, ଇଟ୍ ଇଜ୍ ମେଡ୍ ଅପ୍ ଅଫ୍, ଏଇ ବ୍ଲାଷ୍ଟ ଫର୍ନେସ୍ ପୁଣି ତିଆରି କରାଯାଇଛି କାହିଁରେ? ଷ୍ଟିଲ୍ ପ୍ଲେଟ୍ସରେ, ଗୋଟେ ଷ୍ଟିଲ୍ ପ୍ଲେଟ୍ସରେ, ଆଣ୍ଡ ଲାଇନେଡ୍ ଇନ୍ସାଇଡ଼୍ ଦି ହିଟ୍ ରିସାଇଟିଂ ବ୍ରିକ୍ସ। କ'ଣ ହିଟ୍ ଦିଆଯାଇଥିବା ରିସାଇଟିଂ ବ୍ରିକ୍ସ, ବ୍ରିକ୍ସ ମାନେ ଇଟା, ଗୋଟେ ଲାଇନ୍ରେ ଖଞ୍ଜା ଯାଇଅଛି, ସେଭଳିଆ ଜାଗାରେ ବ୍ଲାଷ୍ଟ ଫର୍ନେସ୍ ତିଆରି କରାଯାଇଛି। ଦେଖ, ବ୍ଲାଷ୍ଟ ଫର୍ନେସ୍ର ଡାଇଗ୍ରାମ୍ଟା ଦେଖେଇ ଦେଉଛି, ଇଏ ହେଉଛି ପିଲେ ବ୍ଲାଷ୍ଟ ଫର୍ନେସ୍, ହେଲା? ବ୍ଲାଷ୍ଟ ଫର୍ନେସ୍ ସେମିତି ଥିବ, ଇଟା ଫିଟା ସବୁ ଖଞ୍ଜା ଯାଇଅଛି, ବୁଝିପାରିଲ? ଟିକେ ଦେଖ, ବେଶୀ ସମୟ ଦେଖନି, ଓକେ? ନେକ୍ସଟ, ଦ ଏକ୍ଜାକ୍ଟ ସାଇଜ୍ ଅଫ୍ ଦି ବ୍ଲାଷ୍ଟ ଫର୍ନେସ୍ ଡିପେଣ୍ଡସ୍ ଅପନ୍ ଦି ନେଚର୍ ଅଫ୍ ଦି ଅର୍। ଗୋଟେ ବ୍ଲାଷ୍ଟ ଫର୍ନେସ୍ର ଏକ୍ଜାକ୍ଟ ସାଇଜ୍ ପୁଣି କାହା ଉପରେ ଡିପେଣ୍ଡ କରିବ ପିଲେ? ନେଚର୍ ଅଫ୍ ଦି ଅର୍, ମାନେ ଯେତିକି ଅର୍ ନେବା ତାର ନେଚର୍ ଅଫ୍ ତାର ଅର୍ର ପ୍ରକୃତି ଉପରେ ଡିପେଣ୍ଡ କରି ପୁଣି ବ୍ଲାଷ୍ଟ ଫର୍ନେସ୍ର ସାଇଜ୍ ଆମେ ଇଏ କରିପାରିବା, ବୁଝିଗଲା? ଇଏ ଗଲା ଆମର କାର୍ବନ୍ ରିଡକ୍ସନ୍ ପ୍ରୋସେସ୍। ନେକ୍ସଟ ଆଉ ଦୁଇଟା ପ୍ରୋସେସ୍ ଅଛି, ତିନି ନମ୍ବର ହେଉଛି ପିଲେ ସେଲ୍ଫ ରିଡକ୍ସନ୍ ପ୍ରୋସେସ୍। ସେଲ୍ଫ ରିଡକ୍ସନ୍ ପ୍ରୋସେସ୍ ମାନେ ସେ ନିଜେ ନିଜେ ରିଡକ୍ଟ ହେଇଥାଏ, ବୁଝିପାରୁଛ? ଯେତେବେଳେ ହୁଏ ନା କ୍ୟୁପ୍ରସ୍ ଅକ୍ସାଇଡ଼୍ ରିଏକ୍ଟସ୍ ୱିଥ୍ କ୍ୟୁପ୍ରସ୍ ସଲଫାଇଡ଼, ଯେତେବେଳେ ପିଲା ଆମେ କ୍ୟୁପ୍ରସ୍ ଅକ୍ସାଇଡ଼୍କୁ ପୁଣି କ୍ୟୁପ୍ରସ୍ ସଲଫାଇଡ଼୍ ସହିତ ରିଏକ୍ଟ କରିବା, ଫର୍ମେସନ୍ ହେବ ମେଟାଲିକ୍ କପର୍। ଦେଖ, ଇଟ୍ ଇଜ୍ କଲ୍ଡ ସେଲ୍ଫ ରିଡକ୍ସନ୍, ଏଇଭଳିଆ ପ୍ରୋସେସ୍କୁ ଆମେ ସେଲ୍ଫ ରିଡକ୍ସନ୍ କହିବା। ଲେଖିଦେଇଛି କ୍ୟୁପ୍ରସ୍ ସଲଫାଇଡ଼୍ ରିଏକ୍ଟସ୍ ୱିଥ୍ କ୍ୟୁପ୍ରସ୍ ଅକ୍ସାଇଡ଼୍, ଦେନ୍ ଇଟ୍ ଗିଭ୍ ସଲଫର୍ ଡାଇଅକ୍ସାଇଡ଼୍ ଆଣ୍ଡ ମେଟାଲ୍, ହେଲା ନାହିଁ? ମେଟାଲିକ୍ କପର୍ ବାହାରିଲା, ଇଏ ହେଉଛି ସେଲ୍ଫ ରିଡକ୍ସନ୍ ପ୍ରୋସେସ୍। ନେକ୍ସଟ ହେଉଛି ବୋଲି ରିଡକ୍ସନ୍ ବାଇ ଆଲୁମିନିୟମ୍। ରିଡକ୍ସନ୍ ବାଇ ଆଲୁମିନିୟମ୍ କ'ଣ କହୁଛି? ଆଲୁମିନିୟମ୍ ଇଜ୍ ୟୁଜ୍ଡ ଏଜ୍ ଏ ରିଡ୍ୟୁସିଂ ଏଜେଣ୍ଟ। ଆଲୁମିନିୟମ୍କୁ ଆମେ ସାଧାରଣତଃ କେଉଁ ଏଜେଣ୍ଟ ଭାବରେ ୟୁଜ୍ କରିପାରିବା? ରିଡ୍ୟୁସିଂ ଏଜେଣ୍ଟ ଭାବରେ। କ'ଣ ପାଇଁ? ବିକଜ୍ ଇଟ୍ ଇଜ୍ ଏ ମୋର୍ ଇଲେକ୍ଟ୍ରୋ ପଜିଟିଭ୍, କାହିଁକି ତା'ର ଏକ୍ସଟ୍ରା ଫ୍ରି ଇଲେକ୍ଟ୍ରୋନ୍ ରହିଥାଏ, ଆଉ ଗୋଟେ ଇଏ ମୋର୍ ଇଲେକ୍ଟ୍ରୋ ପଜିଟିଭ୍ ଦେନ୍ କାହା ଠାରୁ? କ୍ରୋମିୟମ୍ ଆଣ୍ଡ ମାଙ୍ଗାନିଜ୍ ଠାରୁ। କ୍ରୋମିୟମ୍ ଆଣ୍ଡ ମାଙ୍ଗାନିଜ୍ ଠାରୁ ପୁଣି ଆଲୁମିନିୟମ୍ ପୁଣି ଗୋଟେ ମୋର୍ ଇଲେକ୍ଟ୍ରୋ ପଜିଟିଭ୍ ମେଟାଲ୍। କ'ଣ ପାଇଁ? ଇଏ ହେଉଛି ରିଡ୍ୟୁସିଂ ଏଜେଣ୍ଟ ଭାବରେ ବ୍ୟବହାର କରିଥାଉଛୁ। ଦିସ୍ ପ୍ରୋସେସ୍ ଇଜ୍ କଲ୍ ଆଲୁମିନାଥର୍ମି, ଏଇଭଳିଆ ପ୍ରୋସେସ୍କୁ ଆମେ ପୁଣି ଆଲୁମିନାଥର୍ମି ବୋଲି କହିଥାଉ। ଇନ୍ ଦିସ୍ ପ୍ରୋସେସ୍, ଏଇ ଆଲୁମିନାଥର୍ମିରେ କାଲକୁଲେଟେଡ଼୍ କ୍ୱାଣ୍ଟିଟି ଅଫ୍ ଆଲୁମିନିୟମ୍, ମାନେ କଳନା କରାଯାଇଥିବା କ୍ୱାଣ୍ଟିଟି ଅଫ୍ ଆଲୁମିନିୟମ୍ ପାଉଡ଼ର୍କୁ ଆମେ କାହାରେ ମିକ୍ସ କରିବା? ଇଜ୍ ମିକ୍ସଡ଼୍ ୱିଥ୍ ଦ ମେଟାଲ୍ ଅକ୍ସାଇଡ଼୍, ମେଟାଲ୍ ଅକ୍ସାଇଡ଼୍ ସହିତ ମିକ୍ସ କଲେ ଆମର ଆଲୁମିନିୟମ୍ ବାହାରିବ। ଦେଖ, ମାଙ୍ଗାନିଜ୍ ଅକ୍ସାଇଡ଼୍ ସହିତ ଆଲୁମିନିୟମ୍ ମିକ୍ସ କରିବାରୁ ଆଲୁମିନିୟମ୍ ଅକ୍ସାଇଡ଼୍, କ୍ରୋମିୟମ୍ ଅକ୍ସାଇଡ଼୍ ସହିତ ଆଲୁମିନିୟମ୍ ମିକ୍ସ କରିବାରୁ ଆଲୁମିନିୟମ୍ ଅକ୍ସାଇଡ଼୍। ଏଇଟା ମାନେ କେଉଁ ପ୍ରୋସେସ୍ ପଳେଇଲା ପିଲେ? ତିନି ନମ୍ବର ମେଥଡ଼୍ ତା କନ୍ସେନ୍ ଏକ୍ସଟ୍ରାକ୍ସନ୍ ଅଫ୍ ମେଟାଲ୍ ପାଇଁ ଦୁଇଟା କନ୍ଭର୍ଜନ୍ କଲେ, ଗୋଟେ କନ୍ସେଣ୍ଟ୍ରେଟେଡ଼୍ ଅର୍ ଟୁ ମେଟାଲ୍ ଅକ୍ସାଇଡ଼୍ କଲେ, ଆଉ ଗୋଟେ ମେଟାଲ୍ ଅକ୍ସାଇଡ଼୍ ଟୁ ମେଟାଲ୍ ଅକ୍ସାଇଡ଼୍ କଲେ, ମେଟାଲ୍ କଲେ। ତ କନ୍ସେଣ୍ଟ୍ରେଟେଡ଼୍ ଅର୍ ଟୁ ମେଟାଲ୍ ଅକ୍ସାଇଡ଼୍କୁ ଯିବା ପାଇଁ ଆମେ କାଲ୍ସିନେସନ୍ ରୋଷ୍ଟିଂ ପ୍ରୋସେସ୍ କଲେ, ଆଉ ଏଠି କ'ଣ କଲେ ନା, ମେଟାଲ୍ ଅକ୍ସାଇଡ଼୍ ଟୁ ମେଟାଲ୍ ଫର୍ମେସନ୍ କରିବା ପାଇଁ ଆମେ ସ୍ମେଲ୍ଟିଂ କଲେ, କାର୍ବନ୍ ରିଡକ୍ସନ୍ ପ୍ରୋସେସ୍, ସେଲ୍ଫ ରିଡକ୍ସନ୍ ପ୍ରୋସେସ୍, ଆଉ ଲାଷ୍ଟ ହେଇଗଲା ଆମର ରିଡକ୍ସନ୍ ବାଇ ଆଲୁମିନିୟମ୍। ଏତିକି ଆମେ କଲେ, ଠିକ୍ ଅଛି ପିଲେ? କ'ଣ ଡାଉଟ୍ ହେଉଛ ବୋଲେ ପଚାର, ଭିଡ଼ିଓ ଦେଖା ସରିଲେ ମୋତେ ଇନଫର୍ମ କରିବ, ଯେ ଟୋଟାଲ୍ ନୋଟ୍ସ ମୁଁ ତୁମକୁ ଛାଡ଼ିଦେବି, ଠିକ୍ ଅଛି? ତ ଇଏ ଗଲା ତୁମର ତିନି ନମ୍ବର ପ୍ରୋସେସ୍। ଆଉ ଗୋଟେ ନମ୍ବର ପ୍ରୋସେସ୍ ରହିଯାଇଛି, କେଉଁଟା ପିଲେ? ରିଫାଇନିଂ ଅଫ୍ ଅ କ୍ରୁଡ଼୍ ମେଟାଲ୍।
ବୁଝିପାରୁଛ ପ୍ୟୋର ମେଟାଲ ଆମେ କେମିତି ପାଇବା ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍ ଦ୍ୱାରା ପାଇବା ସେଇଟା ନେକ୍ସଟ କ୍ଲାସ୍ କରିବି ଆଜି ପାଇଁ ଏତିକି ଥାଉ ଓକେ ଠିକ୍ ଅଛି ପିଲା ରହିଲି ଥ୍ୟାଙ୍କ ୟୁ।